2 କପ୍ର ସୁଜି ନେଇଛି। ତାପରେ ଏଥିରେ ପିଆଜ ଦେଉଛି। ସୁଜିର ପକୋଡ଼ି ବନେଇକି ଆପଣମାନଙ୍କୁ ଦେଖାଇବି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଥିରେ ଏଡ୍ କରିବି ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ କରିଥିବା ଏଥିରେ ଦେଉଛି। ତାପରେ ଏଡ୍ କରିବି ଗରମ ମସଲା। ତାପରେ ଏଡ୍ କରିବି ମରିଚ ଗୁଣ୍ଡ। ଏହାକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଏଡ୍ କରିବି ପାଣି। ଏହାକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ ଭଲ ଭାବରେ ମିଶି ଯାଇଛି। ଏହାକୁ 10-15 ମିନିଟ୍ ଢାଙ୍କି ସୁଜିଟା ଫୁଲିଯିବ ବୋଲି ଢାଙ୍କି ଦେଇଛି। ଭଲ ଭାବରେ ଫେଟି ହେଇଯାଇଛି। ଏବେ ଢାଙ୍କି ଦେଉଛି। ଚୁଲିରେ ଗୋଟିଏ କଢ଼େଇ ମଡ଼େଇଛି। ଏଥିରେ ମୁଁ ତେଲ ଦେବି। ଏବେ ଏହାକୁ କାଢ଼ି ଦେଉଛି। କେତେ ସଫ୍ଟ ହେଇଛି ଦେଖନ୍ତୁ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ତେଲ ଗରମ ହୋଇଯାଇଛି। ଏବେ ଏହାକୁ ଛାଣି ଦେଇଛି। ଭଲ ଭାବରେ ହେଇଯାଇଛି। ଏହାକୁ କାଢ଼ି ଦେଉଛି। ଦେଖନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଭଲ ଭାବରେ ସିଝି ଯାଇଛି। ଏହାକୁ ବିଲାତି ସସ୍ ଖାଇଲେ ବହୁତ ଟେଷ୍ଟି ଲାଗେ।